ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର ଶ୍ଲୋକ 24, 25 ଏବଂ 26 ବିଷୟରେ ଆଲୋଚନା କରିବା ଏବଂ ଆମେ କିପରି ମନକୁ ନିୟନ୍ତ୍ରଣ କରିବା ସେସବୁ ବିଷୟରେ ଏହି ଶ୍ଲୋକ ଗୁଡ଼ିକରୁ ଶିଖିବା। ଶ୍ଲୋକ 24। ସଂକଳ୍ପ ପ୍ରଭବାନ କାମାନ ତ୍ୟକ୍ତ୍ୱା ସର୍ବାନ ଅଶେଷତଃ ମନସା ଏବେନ୍ଦ୍ରିୟ ଗ୍ରାମଂ ବିନିୟମ୍ୟ ସମନ୍ତତଃ। ଅନୁବାଦ: ଦୃଢ଼ତା ଓ ଅଖଣ୍ଡ ବିଶ୍ୱାସ ସହକାରେ ବ୍ୟକ୍ତି ଯୋଗ ସାଧନାରେ ନିଯୁକ୍ତ ହେବା ଉଚିତ। ସେ ମିଥ୍ୟା ଅହଙ୍କାର ଜାତ ସମସ୍ତ ପ୍ରକାର ଭୌତିକ କାମନାକୁ ତ୍ୟାଗ କରିବା ଉଚିତ ଏବଂ ଏହିପରି ଭାବରେ ମନରେ ସମସ୍ତ ଇନ୍ଦ୍ରିୟଙ୍କୁ ସବୁ ଦିଗରୁ ସଂଯତ କରିବା ଉଚିତ। ଭାବାର୍ଥ: ସାଧକ ଖୁବ୍ ଦୃଢ଼ ହେବା ଉଚିତ ଏବଂ ଧୈର୍ଯ୍ୟ ସହକାରେ ଅବିଚଳିତ ଭାବରେ ଯୋଗାଭ୍ୟାସ କରିବା ଉଚିତ। ସେ ପରିଣାମରେ ଯେ ବିଜୟମଣ୍ଡିତ ହେବ, ଏ ଭରସା ରଖିବା ଉଚିତ। ସେ ବଡ଼ ଅଧ୍ୟବସାୟୀ ଓ ପ୍ରଯତ୍ନଶୀଳ ହୋଇ ସାଧନାରେ ନିଯୁକ୍ତ ହେବା ଉଚିତ। ଯଦି ବିଜୟ ହାସଲରେ ବିଳମ୍ବ ହୁଏ, ତାହାହେଲେ ବି ହତୋତ୍ସାହ ହେବା ଉଚିତ ନୁହେଁ। ଯେ ଦୃଢ଼ବ୍ରତ, ତା ପକ୍ଷରେ ବିଜୟ ସୁନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଭକ୍ତିଯୋଗ ସମ୍ବନ୍ଧରେ ଶ୍ରୀଳ ରୂପ ଗୋସ୍ୱାମୀ କହିଛନ୍ତି, ଉତ୍ସାହାନ୍ନିଶ୍ଚୟାద్ధୈର୍ଯ୍ୟାତ୍ ତତ୍ ତତ୍ କର୍ମ ପ୍ରବର୍ତ୍ତନାତ୍ ସଙ୍ଗତ୍ୟାଗାତ୍ ସତୋ ବୃତ୍ତେଃ ଷଡ୍ଭିର୍ଭକ୍ତିଃ ପ୍ରସିଦ୍ଧ୍ୟତି। ଅର୍ଥାତ୍ ପୂର୍ଣ୍ଣ ଉତ୍ସାହ ସହକାରେ ଦୃଢ଼ ନିଶ୍ଚୟ ହୋଇ, ଧୈର୍ଯ୍ୟ ଧରି, ସିଦ୍ଧାନ୍ତକୁ ଠିକ୍ ରୂପେ ଆଚରଣ କରି, ଅଭକ୍ତ ସଙ୍ଗ ତ୍ୟାଗ କରି ଭକ୍ତ ସଙ୍ଗ କରି ଏବଂ ପୂର୍ବବର୍ତ୍ତୀ ଆଚାର୍ଯ୍ୟମାନଙ୍କ ପଦାଙ୍କ ଅନୁସରଣ କରି ସମ୍ପୂର୍ଣ୍ଣ ରୂପେ ପୁଣ୍ୟକର୍ମରେ ଲାଗି ରହିଲେ ଭକ୍ତିଯୋଗରେ ସିଦ୍ଧିଲାଭ କରାଯାଇପାରିବ। ଦୃଢ଼ତା ଓ ଧୈର୍ଯ୍ୟ ସମ୍ବନ୍ଧରେ ଘରଚଟିଆର ଏକ କାହାଣୀ ଶୁଣ ଏବଂ ତାହା ଅନୁସରଣ କରିବା ଉଚିତ। ଥରେ ଗୋଟିଏ ଘରଚଟିଆ ସମୁଦ୍ର ତରଙ୍ଗରେ ତା'ର ଅଣ୍ଡାକୁ ହରାଇଲା। ସେ ସମୁଦ୍ର କୂଳରେ ଅଣ୍ଡା ଦେଇଥିଲା, କିନ୍ତୁ ଢେଉ ଆସି ତା ଅଣ୍ଡାଗୁଡ଼ିକୁ ସମୁଦ୍ର ଗର୍ଭକୁ ନେଇଗଲା। ଘରଚଟିଆଟି ଏଥିରେ ବଡ଼ ବିକ୍ଷୁବ୍ଧ ହୋଇପଡ଼ିଲା ଏବଂ ସମୁଦ୍ରକୁ ତା'ର ଅଣ୍ଡା ଫେରାଇ ଦେବା ପାଇଁ କହିଲା। ସମୁଦ୍ର କିନ୍ତୁ ତା କଥା ଶୁଣିଲା ନାହିଁ। ତେଣୁ ସେ ଠିକ୍ କଲା ଯେ ସମୁଦ୍ରକୁ ଶୁଖାଇ ଦେବ। ଏହା ନିଶ୍ଚୟ କରି ସେ ତା'ର ଛୋଟ ଥଣ୍ଟରେ ପାଣି ବୁହାଇବାକୁ ଆରମ୍ଭ କଲା। ତାହାର ଏ ପ୍ରକାର ଅସମ୍ଭବ ଦୃଢ଼ତା ଦେଖି ସମସ୍ତେ ହସିବାକୁ ଆରମ୍ଭ କଲେ। ତାହାର ଏ କାହାଣୀ ଚାରିଆଡ଼େ ବ୍ୟାପିଗଲା ଏବଂ ଶେଷରେ ଶ୍ରୀ ବିଷ୍ଣୁଙ୍କର ବାହନ ଗରୁଡ଼ ଏକଥା ଶୁଣିଲେ। ଏକଥା ଶୁଣି ସେ ତାଙ୍କର ସାନ ଭଉଣୀ ଘରଚଟିଆଟି ପ୍ରତି ବଡ଼ ସହାନୁଭୂତିଶୀଳ ହୋଇପଡ଼ିଲେ ଏବଂ ସେ ଘରଚଟିଆଟିକୁ ଦେଖିବାକୁ ଆସିଲେ। ଛୋଟ ଘରଚଟିଆଟିର ଦୃଢ଼ତା ଓ ଧୈର୍ଯ୍ୟ ଦେଖି ଗରୁଡ଼ ଭାରି ଖୁସି ହୋଇଗଲେ ଏବଂ ତାକୁ ସାହାଯ୍ୟ କରିବାକୁ ପ୍ରତିଜ୍ଞା କଲେ। ତାପରେ ଗରୁଡ଼ ଘରଚଟିଆର ଅଣ୍ଡା ଫେରାଇ ଦେବା ପାଇଁ ସମୁଦ୍ରକୁ ଅନୁରୋଧ କଲେ ଏବଂ କହିଲେ, ସେ ଯଦି ଘରଚଟିଆର ଅଣ୍ଡା ଫେରାଇ ନ ଦିଅନ୍ତି, ତାହାହେଲେ ସେ ନିଜେ ଘରଚଟିଆର କାମ ଗ୍ରହଣ କରିବେ, ଅର୍ଥାତ୍ ସମୁଦ୍ରକୁ ଶୁଖାଇ ଦେବେ। ଏହା ଶୁଣି ସମୁଦ୍ର ଖୁବ୍ ଡରିଗଲେ ଏବଂ ଘରଚଟିଆର ଅଣ୍ଡା ଫେରାଇ ଦେଲେ। ଗରୁଡ଼ କୃପାରୁ ଘରଚଟିଆଟି ଖୁସି ହେଲା। ଠିକ୍ ସେହିପରି ଯୋଗାଭ୍ୟାସ, ବିଶେଷ କରି କୃଷ୍ଣ ଚେତନାରେ ଭକ୍ତିଯୋଗ ଅଭ୍ୟାସ ଖୁବ୍ କଷ୍ଟକର ବୋଧ ହୋଇପାରେ। କିନ୍ତୁ ଯଦି କେହି ସାଧନା ଭକ୍ତି ପ୍ରଣାଳୀକୁ ଖୁବ୍ ଦୃଢ଼ତା ସହକାରେ ଓ ଧୈର୍ଯ୍ୟର ସହିତ ଅନୁସରଣ କରେ, ତାହାହେଲେ ସେ ନିଶ୍ଚୟ ଭଗବାନଙ୍କର ସାହାଯ୍ୟ ପ୍ରାପ୍ତ ହେବ। ଯେଉଁମାନେ ନିଜକୁ ନିଜେ ସାହାଯ୍ୟ କରନ୍ତି, ସେମାନେ ଭଗବାନଙ୍କ ସାହାଯ୍ୟ କରନ୍ତି। ଶ୍ଲୋକ 25। ଶନୈଃ ଶନୈଃ ଉପରମେଦ୍ ବୁଦ୍ଧ୍ୟା ଧୃତି ଗୃହୀତୟା ଆତ୍ମସଂସ୍ଥଂ ମନଃ କୃତ୍ୱା ନ କିଞ୍ଚିତ୍ ଅପି ଚିନ୍ତୟେତ୍। ଅନୁବାଦ: ବ୍ୟକ୍ତି କ୍ରମଶଃ ପୂର୍ଣ୍ଣ ବିଶ୍ୱାସର ସହିତ ବୁଦ୍ଧି ବଳରେ ସମାଧିରେ ସ୍ଥିର ହେବ ଏବଂ ଏହିପରି ଭାବରେ ମନକୁ ଆତ୍ମାରେ ସ୍ଥିର କରିବାକୁ ହେବ ଏବଂ ଅନ୍ୟ କିଛି ଭାବିବାକୁ ପଡ଼ିବ ନାହିଁ। ଭାବାର୍ଥ: ଦୃଢ଼ ବିଶ୍ୱାସ ଓ ବୁଦ୍ଧି ବଳରେ ବ୍ୟକ୍ତିକୁ କ୍ରମଶଃ ଇନ୍ଦ୍ରିୟ କ୍ରିୟା ବନ୍ଦ କରିବାକୁ ପଡ଼ିବ। ଏହାକୁ ପ୍ରତ୍ୟାହାର କୁହାଯାଏ। ଦୃଢ଼ ବିଶ୍ୱାସ, ଧ୍ୟାନ ଓ ଇନ୍ଦ୍ରିୟ ନିରୋଧ ବଳରେ ମନ ସଂଯତ ହୋଇ ସମାଧିରେ ସ୍ଥିର ହେବା ଉଚିତ। ସେ ସମୟରେ ବା ସେ ଅବସ୍ଥାରେ ଆଉ ଭୌତିକ ଜୀବନଯାପନର କୌଣସି ଆଶଙ୍କା ନଥାଏ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ, ଯଦିଓ ଏ ଭୌତିକ ଶରୀର ଥିବା ପର୍ଯ୍ୟନ୍ତ ବ୍ୟକ୍ତି ଭୌତିକ ବିଷୟବସ୍ତୁ ସହିତ ସଂଶ୍ଳିଷ୍ଟ ହେଉଥାଏ, ତଥାପି ସେ ଇନ୍ଦ୍ରିୟ ତୃପ୍ତି କଥା ଚିନ୍ତା କରିବା ଉଚିତ ନୁହେଁ। ଭଗବାନଙ୍କର ଆନନ୍ଦ ବା ତୃପ୍ତି ବ୍ୟତୀତ ଅନ୍ୟ କୌଣସି ପ୍ରକାର ଆନନ୍ଦ ବା ତୃପ୍ତି କଥା ଚିନ୍ତା କରିବା ଉଚିତ ନୁହେଁ। ସିଧାସଳଖ କୃଷ୍ଣ ଚେତନା ଅଭ୍ୟାସ କଲେ ଏ ପ୍ରକାର ଅବସ୍ଥା ପ୍ରାପ୍ତ ହୋଇଯାଏ। ଶ୍ଲୋକ 26। ଯତୋ ଯତୋ ନିଶ୍ଚରତି ମନଃ ଚଞ୍ଚଳମ୍ ଅସ୍ଥିରମ୍ ତତଃ ତତଃ ନିୟମ୍ୟ ଏତତ୍ ଆତ୍ମନି ଏବ ବଶଂ ନୟେତ୍। ଅନୁବାଦ: ମନ ଅତି ଚଞ୍ଚଳ ଓ ଅସ୍ଥିର। ତା'ର ଏହି ସ୍ୱଭାବ ଯୋଗୁଁ ଯଦି ମନ ବିଚଳିତ ହୁଏ, ଅର୍ଥାତ୍ ଅନ୍ୟତ୍ର ଚାଲିଯାଏ, ଧ୍ୟାନରେ ବସ୍ତୁଠାରୁ ଦୂରେଇଯାଏ, ତାହାହେଲେ ବ୍ୟକ୍ତି ସେଠାରୁ ତ୍ୟାଗ ଫେରାଇ ଆଣିବା ଉଚିତ ଏବଂ ଆତ୍ମାର ଅଧୀନରେ ପୁଣି ଅବସ୍ଥାପିତ କରିବା ଉଚିତ। ଭାବାର୍ଥ: ମନର ସ୍ୱଭାବ ହେଲା ସେ ଅତି ଚଞ୍ଚଳ ଓ ଅସ୍ଥିର। କିନ୍ତୁ ଆତ୍ମାନୁଭୂତି ଲାଭ କରିଥିବା ଯୋଗୀ ମନକୁ ବଶୀଭୂତ କରିବ, ନିଜେ ମନର ବଶୀଭୂତ ହେବ ନାହିଁ। ଯେ ମନ ଓ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିପାରିଛି, ସେ ଗୋସ୍ୱାମୀ ବା ସ୍ୱାମୀ ଅଟେ। କିନ୍ତୁ ଯେ ମନର ବଶ ଅଟେ, ତାକୁ ଗୋଦାସ ବା ମନର ଦାସ ବୋଲି କୁହାଯାଏ। ଇନ୍ଦ୍ରିୟ ସୁଖ କେତେ ଦୂର ବା କେତେ ପରିମାଣରେ କରାଯାଇପାରିବ, ତାହା ଗୋସ୍ୱାମୀ ଜାଣନ୍ତି। ଦିବ୍ୟ ଇନ୍ଦ୍ରିୟ ସୁଖରେ ଇନ୍ଦ୍ରିୟଗୁଡ଼ିକ ହୃଷିକେଶ ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ପ୍ରଭୁ କୃଷ୍ଣଙ୍କର ସେବାରେ ନିଯୁକ୍ତ ହେବା ଉଚିତ। ବିଶୁଦ୍ଧ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ କୃଷ୍ଣଙ୍କର ସେବା କଲେ ତାହାକୁ କୃଷ୍ଣ ଚେତନା କୁହାଯାଏ। ଇନ୍ଦ୍ରିୟମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବାର ଏହା ହିଁ ହେଉଛି ଉପାୟ। ଆଉ ଅଧିକ କ'ଣ? ଏହା ହେଉଛି ଯୋଗ ସାଧନାର ସର୍ବୋଚ୍ଚ ସିଦ୍ଧି। ପ୍ରିୟ ଦର୍ଶକ ବୃନ୍ଦ, ଶ୍ରୀମଦ୍ ଭଗବତ ଗୀତାର ଏହି ଶ୍ଲୋକଗୁଡ଼ିକ ଆମକୁ ଏକ ମହାନ ସତ୍ୟ ଶିଖାଏ। ମନକୁ ନିୟନ୍ତ୍ରଣ କଲେ ଜୀବନ ସଫଳ ହୁଏ। ମନ ଚଞ୍ଚଳ, କିନ୍ତୁ ନିୟମିତ ଅଭ୍ୟାସ ଓ ଧୈର୍ଯ୍ୟ ଦ୍ୱାରା ଆମେ ଏହାକୁ ଶାନ୍ତ କରିପାରିବା। ଯଦି ଆପଣ ପ୍ରତିଦିନ କିଛି ସମୟ ଧ୍ୟାନ କରିବେ, ତେବେ ଆପଣଙ୍କ ଜୀବନରେ ମଧ୍ୟ ଶାନ୍ତି ଓ ସକାରାତ୍ମକତା ବଢ଼ିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।